ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କୁଇନ୍ସ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ସହଜ ଉପାୟରେ କୋବି କଷା ବା କୋବି ତରକାରୀ। ସହଜ ଉପାୟରେ, ବହୁତ କମ୍ ସମୟରେ ମଧ୍ୟ। ପ୍ରଥମେ କୋବିକୁ କାଟିକି, କୋବି ଆଳୁକୁ ଏମିତି ସରୁ ସରୁ କରି କାଟିକି, ତା ଦେହରେ ପିଆଜ ପକାଇକି, ତେଲରେ, ତେଲ ଟିକେ ଅଧିକା ପକାଇବା, ଭାଜିଦେବା। ଲଙ୍କା, ହଳଦୀ, ଲୁଣକୁ ପକାଇ ଭଲସେ ଭାଜିଦେବା। ତାପରେ ଅଦା, ରସୁଣ, ପିଆଜକୁ ବାଟିକି ରଖିଛି, ସେୟାକୁ ଟିକେ ପକାଇଦେବା। ହାଇ ଫ୍ଲେମ୍ରେ ରଖିକି କଷେଇଦେବା, ଯେମିତି କଞ୍ଚା ବାସ୍ନା ତା'ର ପଳାଇବ। ଭାଜି ସାରିଲା ପରେ ତା ଦେହରେ ପାଣି ପକାଇଦେବା, ଟମାଟୋ ସସ୍ ଟିକେ ପକାଇଦେବା, ତାପରେ କଞ୍ଚା ଲଙ୍କା 2ଟା ପକାଇଦେବା। ତାପରେ କଷେଇ ଦେଇକି ଟିକେ ମସଲା ପକାଇଦେବା, ମିଟ୍ ମସଲା କି ଚିକେନ୍ ମସଲା ଟିକେ ପକାଇଦେବା। ତାକୁ ଭାଜିଦେବା। ତେଲ ଦେଖାଗଲା ପରେ ପାଣି ଟିକେ ଦେଇଦେବା। ହେଇଛି, ପାଣି ମୁଁ ଦେଇଦେଇଛି। ତରକାରୀ ବେଶୀ ପାଣିଆ ନୁହଁ କି ବେଶୀ ଇଏ ନୁହଁ, ସେମିତି ତରକାରୀ ଭଳିଆ କରିବା। କମ୍ ସମୟରେ ବି ହେଇଯିବ। ହେଇଛି, ହେଇଗଲା ଆମର। ଧନିଆ ପତ୍ର ପକାଇଦେବା ତା ଦେହରେ ଟିକେ। ଧନିଆ ପତ୍ର ପକାଇଦେବା, ତାପରେ ଟିକେ ଗରମ ମସଲା ପକାଇଦେବା। ହେଇଯିଗଲା ଆମର କୋବି କଷା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ